Hello friends, welcome to Anyone Can Cook with Rita। ଆଜି ମୁଁ ଆପଣମାନଙ୍କ ପାଇଁ ପଣା ସଂକ୍ରାନ୍ତି ସ୍ପେଶାଲ ଦହି ପଣାର ରେସିପି ନେଇକି ଆସିଛି। ଖରା ଦିନ ପାଇଁ ଏଇ ପଣା ବହୁତ ହି ରିଫ୍ରେସିଂ ହେବା ସହିତ ବହୁତ ହେଲ୍ଦି ମଧ୍ୟ ଥାଏ। ଚାଲନ୍ତୁ ଦେଖିନେବା ଆକୁ କିପରି ଆମେ ପ୍ରସ୍ତୁତ କରିବା। ଦହି ପଣା ତିଆରି କରିବା ପାଇଁ ସର୍ବପ୍ରଥମେ ଆମେ ଦୁଇଟି କଦଳୀକୁ ଗୋଟେ ମିକ୍ସିଂ ବୋଲ୍ରେ ନେଇ ନେଇଛୁ। ଏବେ ଗୋଟେ ପଟାଟୋ ମ୍ୟାସରରେ ୟାକୁ ଭଲ କରି ଆମେ ମ୍ୟାସ୍ କରିନେବା। ଅନେକ ଲୋକ ହାତ ଚକଟା ଫଳ ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେଥିପାଇଁ ଆମେ ଏକଦମ ହାଇଜେନିକ୍ ୱେରେ ୟାକୁ ପ୍ରସ୍ତୁତ କରିବା। କଦଳୀ ଖୁବ୍ ସୁନ୍ଦର ଭାବେ ମ୍ୟାସ୍ ହୋଇଗଲାଣି। ଏବେ ଆମେ ୟା ସହିତ ଅନ୍ୟ ସାମଗ୍ରୀ ମିଶାଇବା। ମୁଁ ଏଠି ଗୋଟେ କପ୍ ଗାଢ଼ା ଦହି ନେଇ ନେଇଛି। ୟାକୁ କଦଳୀ ସହିତ ମିଶାଇ ନେବା। ଏହା ସହିତ ଆମେ ଆଉ 1ରୁ 1.5 କପ୍ ପାଣି ମଧ୍ୟ ଏହା ସହିତ ମିଶାଇ ନେବା। ଏଠି ମୁଁ ଫାଳେ ସେଓକୁ ଚୋପା ଛଡ଼େଇ ଏକଦମ ଚୁନା ଚୁନା କରି କାଟି ନେଇଛି। ୟାକୁ ମଧ୍ୟ ଏହା ସହିତ ମିଶାଇ ନେବା। କିଛି ଡାଳିମ୍ବ ମଞ୍ଜି ମିଶାଇ ନେବା। ଏଠି ମୁଁ ଅଙ୍ଗୁରକୁ ଛୋଟ ଛୋଟ କରି କାଟି ନେଇଛି। ୟାକୁ ବି ଏହା ସହିତ ମିଶାଇବା। ମୁଁ କିଛି କାଜୁ ଆଉ ପିସ୍ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ୟାକୁ ବି ଏହା ସହିତ ମିଶାଇ ନେବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରନ୍ତି। ଏଠି ମୁଁ ଦୁଇ ତିନିଟି ଚେରିକୁ ଛୋଟ ଛୋଟ କାଟି ନେଇଛି, ଯାହାକୁ କି ଆମେ ଗାର୍ନିସିଂରେ ୟୁଜ୍ କରିବା। ଅଳ୍ପ କିଛି ନଡ଼ିଆ କୋରା ମଧ୍ୟ ମୁଁ ଏଠି ନେଇଛି। ତାକୁ ବି ଏହା ସହିତ ମିଶାଇ ଦେବା। ମିଠା ପାଇଁ ଆମେ ଏଥିରେ ବର୍ତ୍ତମାନ 4 ଚାମଚ ଚିନି ମିଶାଇବା। ଆମେ ଦୁଇ ଜଣଙ୍କ ହିସାବରେ ପଣା ତିଆରି କରୁଛୁ, ସେଥିପାଇଁ 4 ଚାମଚ ଚିନି ସଫିସିଏଣ୍ଟ ରହିବ। ଏବେ ଏଥିରେ କିଛି ମସଲା ମିଶାଇବା। ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ ନେଇ ନେଇଛି। ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଏଥିରେ ମିଶାଇବା। ଏହା ସହିତ ଅଳ୍ପ କିଛି ଅଳେଇଚ ଗୁଣ୍ଡ ମଧ୍ୟ ମିଶାଇବା। ଏବେ ସବୁ ଜିନିଷକୁ ଭଲ କରି ଗୋଟେ ଥର ଫେଣ୍ଟି ନେବା। ଆମର ପଣା ପ୍ରସ୍ତୁତ ହୋଇସାରିଛି। ଏହି ପଣା ଖରାଦିନେ ପେଟକୁ ଖୁବ୍ ଥଣ୍ଡା ରଖେ। ୟା ସାଙ୍ଗରେ ୟାର ଟେଷ୍ଟ ବି ଖୁବ୍ ବଢ଼ିଆ। ଏବେ ଚାଲନ୍ତୁ, ଏଇ ପଣାକୁ ଆମେ ଗ୍ଲାସକୁ ଟ୍ରାନ୍ସଫର୍ କରିନେବା। ୟାକୁ ଥଣ୍ଡା ଥଣ୍ଡା କରିବା ପାଇଁ 4-5 କ୍ୟୁବ୍ ଆଇସ୍ ପକାଇଦେବା। ଏବେ ୟାକୁ ଗାର୍ନିସ୍ କରିବା କଟା ପିସ୍ତା ଆଉ କାଟିକି ରଖିଥିବା ଚେରି ସାଙ୍ଗରେ। ଏଇ ଖରାଦିନେ ଏଇ ସ୍ପେଶାଲ ପଣା ତିଆରି କରି ଆପଣମାନେ ନିଶ୍ଚୟ ପିଅନ୍ତୁ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thanks for watching.